ସେ ବୃକ୍ଷଟିଏ ଶାଖା ପ୍ରଶାଖା ମେଲି ହୋଇକି ରହିଛି, କିନ୍ତୁ ଯେତିକି ଅଦ୍ଭୁତ ସେତିକି ଆଶ୍ଚର୍ଯ୍ୟ ଯେ ଏହାର ଯେଉଁ ପ୍ରଧାନ ଗଣ୍ଡି ରହିବା କଥା ତାହା ନାହିଁ। କୁହାଯାଏ ଯେ ଅନେକ ବର୍ଷ ପୂର୍ବେ ଯେତେବେଳେ ଗଜପତି କୌଣସି କାରଣବଶତଃ ଏଇ ଗଛଟିକୁ କାଟିବାକୁ କହିଥିଲେ, ସେତେବେଳେ ଯେତେବେଳେ ତାଙ୍କ ଅନୁଚରମାନେ ଆସି ଦେଖନ୍ତି ଏ ସମ୍ପୂର୍ଣ୍ଣ ଭାବରେ ଅନ୍ତଃସାର ଶୂନ୍ୟ ହୋଇ ଭୂମିରେ ସାଇତ ଅବସ୍ଥାରେ ପଡ଼ିଥିଲା ବା ଶୟନ ଅବସ୍ଥାରେ ପଡ଼ିଥିଲା, ଏବଂ କୌଣସି କାର୍ଯ୍ୟରେ ଏମିତି ଏକ ଅନ୍ତଃସାର ଶୂନ୍ୟ ଗଛଟିଏ ଲାଗିବ ନାହିଁ ବୋଲି ତାକୁ ସେମାନେ ଛାଡ଼ିକି ଯାଇଥିଲେ। ୟା ପଛରେ ଅନେକ ବିଧି ରହିଛି। ଇଏ ବକୁଳ ଗଛ ଏବଂ ସିଦ୍ଧ ବକୁଳ ମଠ ଭିତରେ ଇଏ ରହିଛି, ଏବଂ ଏହାର ତତ୍ତ୍ୱ ମଧ୍ୟ ମହାନ, କାହିଁକିନା ମହାପ୍ରଭୁଙ୍କର ଦାନ୍ତ କାଠିରେ ଇଏ ଗଛଟିର ସୃଷ୍ଟି। ତେବେ ସିଧାସଳଖ ଭାବରେ ଆଲୋଚନା କରିବା, ଆମ ସହିତ ରହିଛନ୍ତି ଜଗନ୍ନାଥ ସଂସ୍କୃତି ପ୍ରଚାରକ ସୌମ୍ୟ ପଣ୍ଡା, ସେ ଆମ ସହିତ ଯୋଡ଼ି ହେବେ। ଟିକେ ଦେଖାଇବାକୁ ଚାହିଁବି ସେ ଗଛଟିର ଯେଉଁ ଅବୟବ ରହିଛି, ଶାଖା ପ୍ରଶାଖା ଚାରିଆଡ଼କୁ ମେଲିକିରି ରହିଛି, ଇଏ ହେଉଛି ସେ ଚିତ୍ର। ଆପଣ ଦେଖୁଥିବେ ପତ୍ର ଅଛି, ଶାଖା ଅଛି, ଏବଂ କେବଳ ଯଦି ନାହିଁ ସେ ହେଉଛି ସେ ପ୍ରଧାନ ଗଣ୍ଡିଟି ବା ସେ ମୂଳଟି। ତେବେ ସୌମ୍ୟ ପଣ୍ଡା ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଛନ୍ତି, ସୌମ୍ୟ ପଣ୍ଡାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ତତ୍ତ୍ୱ କ'ଣ ରହିଛି ଏ ଯେଉଁ ବୃକ୍ଷ, ବକୁଳ ବୃକ୍ଷ, ବଉଳ ବୃକ୍ଷ ବୋଲି ଆମେ କହିପାରିବା, ଏବଂ ସିଦ୍ଧ ବକୁଳ ପରିସରରେ ଇଏ ଅଛି, ଯେତିକି ଅଦ୍ଭୁତ ଲାଗୁଛି ସେତିକି ଆଶ୍ଚର୍ଯ୍ୟ ଲାଗୁଛି, ଆମେ ମଧ୍ୟ ଆଶ୍ଚର୍ଯ୍ୟ ହେଉଛୁ, କ'ଣ ଏହାର ପ୍ରକୃତର ତତ୍ତ୍ୱ? ଯାହା କୁହାଯାଇଛି ଚୈତନ୍ୟ ମହାପ୍ରଭୁ ଦେଖିଲେ ଜଣେ କ'ଣ କରୁଛନ୍ତି, ଜପ କରୁଛନ୍ତି, ତାଙ୍କର ଆଶ୍ରମ ଇଏ ପରିସର ଥିଲା, ରାଧାକାନ୍ତ ମଠର ଇଏ ହେଉଛନ୍ତି ସମସ୍ତ ଉପବନ ଥିଲା, ଯାହାର ନାମ ଥିଲା କାଶୀ ମିଶ୍ରଙ୍କର ଏକ ଉପବନ। ଏଇ ଉପବନରେ ଜଣେ ସିଦ୍ଧ ମହାତ୍ମା ଯିଏ ହେଉଛନ୍ତି ସିଦ୍ଧବ କୁଳ, ଯିଏ ହେଉଛନ୍ତି ସିଦ୍ଧବ କୁଳ ବୋଲି ଏକ ନାମ ଦିଆଯାଇଛି, ସିଦ୍ଧ ସେ ସମ୍ପୂର୍ଣ୍ଣ ଭାବରେ ଜଣେ ଜବନ ଥିଲେ, ସେ କ'ଣ କଲେ ଭିତରେ ନ ଜପ କରିକି ଇଏ ସମ୍ପୂର୍ଣ୍ଣ ଭାବରେ ଉଦ୍ୟାନରେ ହିଁ କରୁଥିଲେ ଜପତପ। ସେ ଜପତପ କରି ଭିତରେ ସମ୍ପୂର୍ଣ୍ଣ ଭାବରେ ଏଠାରେ କିନ୍ତୁ ବୃକ୍ଷ କିଛି ନଥିଲା, ସେତେବେଳେ କ'ଣ କଲେ ମହାପ୍ରଭୁ, ଚୈତନ୍ୟ ମହାପ୍ରଭୁ କହିଲେ କିଛି ନା କିଛି ବୃକ୍ଷ ନିହାତି ଭାବରେ ଯିଏକି ଜାତ କରିହେବା ଦରକାର। ସେତେବେଳେ ଦାନ୍ତ କାଠି, ଯିଏକି ଜଗନ୍ନାଥଙ୍କର ମହାପ୍ରସାଦ ଯେଉଁ ଦାନ୍ତ କାଠି, ସେ ଗୋଟିଏ ଆଣିକି ପୋତି ଦେଇଥିଲେ। ସେ ବିଶାଳ ଆକାରରେ ଏକ ଗୋଟିଏ ରାତ୍ରିରେ ସେ ବିଶାଳ ଆକାର ଶରୀର ଗ୍ରହଣ କରିଥିଲା। ତାପରେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ଏଠାରେ ସମ୍ପୂର୍ଣ୍ଣ ଭାବରେ ଯିଏ ହେଉଛନ୍ତି କିଏ ନା ସିଦ୍ଧବ, ସେ ସିଦ୍ଧ ମହାତ୍ମା ସମ୍ପୂର୍ଣ୍ଣ ଭାବରେ ଜପତପ କରିଥିଲେ। ଜପତପ କରିବା ପରେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଦେହାନ୍ତ ହୋଇଗଲେ ମଧ୍ୟ ଏ ବୃକ୍ଷଟି ଥିଲା, ଯାହାର ନାମ ଅନୁସାରେ ଏ ମଠଟି ଗଢ଼ି ଉଠିଛି ସିଦ୍ଧବକୁଳ ମଠ ନାମରେ। କିନ୍ତୁ ଯେତେବେଳେ ଜାଣିଲେ ଯେ ଗୋଟିଏ ସମୟରେ ଯିଏକି ଦେଖିଲେ କ'ଣ ଦରକାର ନା ରଥ କାଠ ଦରକାର, ରଥ କାଠ ଦରକାର, ଯେତେବେଳେ ରଥ କାଠ ତିଆରି ହେବା ପାଇଁ, ସେ ତିଆରି ହେବା ପାଇଁ ରଥ କାଠ ଦରକାର, ସେତେବେଳେ ରାଜା ହିଁ ପଠାଇଲେ ସମସ୍ତଙ୍କୁ କ'ଣ ନା ଯିଏକି ସେଇ ଗୋଟିଏ ଗଛଟେ ଦେଖନ୍ତୁ, ସେଇ ଗଛ ଦେଖି ଯେପରି ଭାବରେ କଟନ କର୍ତ୍ତନ କରି ଆଣିକି ଆଣିବେ ସେଠାରେ ରଥ କାଠର ସେ ଚକ ତିଆରି ହେବ। ସେତେବେଳେ ସମ୍ପୂର୍ଣ୍ଣ ଆସିକି ଦେଖିଲେ କହିଲେ ହଁ ବିଶାଳ ଏକ ଗଛ, ସେଇ ଗଛକୁ ଆମେ କାଟିକି ତା ଦେହରେ କିଛି ନା କିଛି ତିଆରି କରିବା। ସେତେବେଳେ ଯେତେବେଳେ ସମସ୍ତଙ୍କର କଥା ପଡ଼ିଲା, ସେତେବେଳେ ଭାଳିଣୀ ପଡ଼ିଲା, ଏଠାରେ ମହନ୍ତ ଥିବା ସମସ୍ତ ମହନ୍ତମାନେ ଭାଳିଣୀ ପଡ଼ିଲା, ଏତେ ବର୍ଷର ଗଛ ଯେଉଁଠାରେ ମହାପ୍ରଭୁଙ୍କର ପ୍ରସାଦରୁ ତିଆରି ସେ ଆଜି କର୍ତ୍ତନ ହୋଇଯିବ ସେ ମହାପ୍ରଭୁଙ୍କ ପାଇଁ, ହଉ ଗଠା ହେଲେ କିଛି କଥା ନାହିଁ। ସେତେବେଳେ ସମସ୍ତେ ବାହୁନି ଥିଲେ ଆଉ କାନ୍ଦିଥିଲେ, ସେତେବେଳେ ଗଛ ମଧ୍ୟ ସେ ତା କଥା ଶୁଣିଥିଲେ ସମ୍ପୂର୍ଣ୍ଣ ଭାବରେ। ସବୁ ଥିଲା ସିନା ଅନ୍ତସାର ହୋଇଯାଇଥିଲା ତାଙ୍କର ସମ୍ପୂର୍ଣ୍ଣ ଭାବରେ, ଯେଉଁଠାକୁ ନେଇ ସେ ତିଆରି କରିଥାନ୍ତେ ରଥ କାଠଟିଏ ରଥ ଚକ, ଯେତେବେଳେ ଦେଖିଲେ ସମ୍ପୂର୍ଣ୍ଣ ଭାବରେ ଫମ୍ପା ମୂଳ ହିଁ ନାହିଁ, ସେତେବେଳେଠୁ ସମ୍ପୂର୍ଣ୍ଣ ଭାବରେ ମୂଳ ନଥିଲେ ମଧ୍ୟ ଡାଳ ବିସ୍ତୃତ ଭାବରେ ଥିଲା। ଏଇଠାରେ ମଧ୍ୟ ସେଇ ସିଦ୍ଧ ବକୁଳ ମଠ ଯେଉଁଠାରେ ଜପତପ କରିବା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ସିଦ୍ଧି ପ୍ରାପ୍ତି ହୋଇଥାଏ, ଏବେ ମଧ୍ୟ 11,000 କିଏ 32,000 କିଏ 18,000 ମନ୍ତ୍ରକୁ ମଧ୍ୟ ଏଠାରେ ଜପ କରୁଛନ୍ତି ପ୍ରତ୍ୟେକ ଦିନ। ସେଥିପାଇଁ ଏଠାରେ ହେଉଛନ୍ତି ସେଇ ବକୁଳ, ଯେଉଁ ବକୁଳକୁ ଦର୍ଶନ କରିଦେଲେ ସମସ୍ତ ପ୍ରକାର ସିଦ୍ଧି ମହାତ୍ମାଙ୍କର କଥା ମନେ ପଡ଼େ ପଡ଼ିଯାଏ ଆଉ ସିଦ୍ଧି ତା ଲାଭ ହୋଇଯାଇଥାଏ। ସେ ବର୍ତ୍ତମାନ ଆମେ ଯେଉଁ କଥା ଦେଖୁଛେ ଯେ ଗଛର ଯେଉଁ ଶାଖା ରହିଛି ସେଥିରେ ଯେଉଁ ଖପରା ଗୁଡ଼ିକ
ଖପରା ଗୁଡ଼ିକ ଲାଗିକି ରହିଛି ବା ଖପରାକୁ ବାନ୍ଧିକି ଯାଉଛନ୍ତି ଶ୍ରଦ୍ଧାଳୁମାନେ, ୟା ପଛରେ କ'ଣ ରହିଛି ରହସ୍ୟ? ଯେହେତୁ ଇଏ ହେଉଛନ୍ତି ହରିଦାସ, ଏଠାରେ ହିଁ ତପସ୍ୟା କରିଥିଲେ, ଏ ତପସ୍ୟାର ବୃକ୍ଷ ମୂଳ ଯେପରି ଭାବରେ କଳ୍ପ ବୃକ୍ଷ ମୂଳରେ ସମ୍ପୂର୍ଣ୍ଣ ଭାବରେ ବାନ୍ଧିବା ଦ୍ୱାରା, ଗୋଟିଏ ଗୁଡ଼ି ବାନ୍ଧିବା ଦ୍ୱାରା ତାଙ୍କର ସମ୍ପୂର୍ଣ୍ଣ ଭାବରେ କାୟ ଯାହା ମାନସିକ କରିଥାନ୍ତି ତାହା ପୂର୍ଣ୍ଣ ହୋଇଥାଏ। କିନ୍ତୁ ଏଠାରେ ସମ୍ପୂର୍ଣ୍ଣ ଭାବରେ ସିଦ୍ଧିତା ପ୍ରାପ୍ତି ହେବା ପାଇଁ ଏକ ସଂକଳ୍ପ କରିକି ସିଦ୍ଧିତା ପ୍ରାପ୍ତି ପାଇଁ ବନ୍ଧନ କରିଥାନ୍ତି। ଏଠାରେ ଗୋଟିଏ ଖପରାଟିଏ ବାନ୍ଧି ଦେଇ ଯାଆନ୍ତି ଯେ କି ମୁଁ ଏତିକି ମନ୍ତ୍ର ଆଜିଠାରୁ ଜପ କରିବି, ନିଶ୍ଚିତ ଭାବରେ ସିଦ୍ଧି ପ୍ରାପ୍ତି ହେବି। ସିଦ୍ଧି ପ୍ରାପ୍ତି ପାଇଁ ଏଠାରେ ହିଁ ବାନ୍ଧିଥାନ୍ତି ଆଉ ନିଶ୍ଚିତ ଭାବରେ ସିଦ୍ଧି ପ୍ରାପ୍ତି ହୋଇଥାନ୍ତି। କାହିଁକିନା ସମସ୍ତଙ୍କର ମନରେ କିଛି ନା କିଛି ମନ୍ତ୍ରକୁ ଜପ କରିବା ଆଉ ସିଦ୍ଧି ପ୍ରାପ୍ତି ହେବା, ଏହି ବଟବୃକ୍ଷ ମୂଳରେ ଯଦି ତାଙ୍କର ମାନସିକ ଧାରୀ ମାନେ ଯଦି ବାନ୍ଧି ଦିଅନ୍ତି ସେ ମନ୍ତ୍ର ମଧ୍ୟ ସିଦ୍ଧ ହୋଇଯାଇଥାଏ। ସେ ମନ୍ତ୍ର ପଢ଼ି ସେଇ ବୃକ୍ଷରେ ବାନ୍ଧିଦେବା ମାତ୍ରକେ ସେ ସିଦ୍ଧି ହୋଇଯାଇଥାଏ। କାହିଁକିନା ହରିଦାସ ହିଁ ଏଇଠାରେ ହିଁ ସିଦ୍ଧି ପ୍ରାପ୍ତି ହୋଇଥିଲେ, ଯବନ ହେଲେ ମଧ୍ୟ ଏହି ବୃକ୍ଷ ମୂଳରେ ଜପ କରିବା ଦ୍ୱାରା ତାଙ୍କର ସିଦ୍ଧି ପ୍ରାପ୍ତି ହୋଇଥିଲା। ସେଥିପାଇଁ ସମସ୍ତେ ଆସନ୍ତି ସେ ବୃକ୍ଷକୁ। ଯବନ ମାନେ ମଧ୍ୟ ହିନ୍ଦୁ ହୁଅନ୍ତୁ, ମୁସଲମାନ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ମନ୍ଦିର ଭିତରକୁ ପ୍ରବେଶ ନାହିଁ। ସେ ହେଉଛି କଳ୍ପବଟ ମୂଳରେ ଟିକେ ଗୁଡ଼ି ବାନ୍ଧି ପାରିବେ ନାହିଁ, ସେଥିପାଇଁ ଏଇଠାରେ ଆସି ତାଙ୍କର ମନସ୍କାମନା କରି ଏଠାରେ ମଧ୍ୟ ଗୁଡ଼ି ବାନ୍ଧି ଦେଲେ ସେ ମଧ୍ୟ ପୂରଣ ହୋଇଥାଏ। କେତେ ଯବନ ମଧ୍ୟ ଆସିଥାନ୍ତି ସିଏ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସେ ଏଇଠାରେ ଗୁଡ଼ି ବାନ୍ଧି ତାଙ୍କର ମଧ୍ୟ ମନସ୍କାମନା ପୂର୍ଣ୍ଣ କରନ୍ତି। ନିଶ୍ଚିତ ଭାବରେ ଯେଉଁ ସିଦ୍ଧିର ପୀଠ ଇଏ ସିଦ୍ଧ ବକୁଳ ମଠ, ଯେଉଁ ମହତ୍ଵ ଥିଲା, ଯେଉଁ ତତ୍ଵ ରହିଥିଲା ତାହା ସମ୍ପୂର୍ଣ୍ଣ ଭାବରେ ଆପଣ ଶୁଣିଲେ। ଏବଂ ଯେଉଁ କଥା କୁହାଯାଏ ଅଦ୍ଭୁତ ଓ ଆଶ୍ଚର୍ଯ୍ୟ କଥା ସବୁବେଳେ ଶ୍ରୀକ୍ଷେତ୍ରରେ ହିଁ ମିଳିଥାଏ, ଯେହେତୁ ଇଏ ନଗରୀ ହେଉଛି ଅନନ୍ୟ ନଗରୀ, ଇଏ ମହାପ୍ରଭୁଙ୍କର ଆସ୍ଥାନର ସ୍ଥଳୀ, ବିଜୟସ୍ଥଳୀ, ତେଣୁ ଏଠି ମହାପ୍ରଭୁଙ୍କର ଦିବ୍ୟ ଅଲୌକିକ ମହିମା ସଦାବେଳେ ଦେଖିବାକୁ ମିଳିଥାଏ। ସେମିତି ଭାବରେ ଏ ଯେଉଁ ଗଛ ରହିଲା ମହାପ୍ରଭୁଙ୍କ ଦାନ୍ତ କାଠିରୁ ଏ ଯେଉଁ ଗଛ ସୃଷ୍ଟି ହେଲା, ସେ ଗଛକୁ ସୁରକ୍ଷା ଦେବା ପାଇଁକି ଅନେକ ବିଧି ବ୍ୟବସ୍ଥା ଭିତରେ କରାଯାଇଛି। ଅଖଣ୍ଡ ଦୀପଟିଏ ଜଳାଯାଉଛି ଏବଂ ଏହାକୁ ସମ୍ପୂର୍ଣ୍ଣ ସୁରକ୍ଷା ଭିତରେ ରଖାଯାଇଛି। ଏବଂ ସିଦ୍ଧି ପ୍ରାପ୍ତି ପାଇଁ କାହିଁ କେଉଁ ଦୂରରୁ ଶ୍ରଦ୍ଧାଳୁମାନେ ଭକ୍ତମାନେ ଛୁଟି ଆସୁଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସଙ୍କ ସହ ପ୍ରିୟଦର୍ଶନ ମହାନ୍ତି, ଅର୍ଗସ୍ ନ୍ୟୁଜ୍।